ଦୁଇ ପହରର ଖାଇବା ସାରି ଆମେ ବାହାରିଲୁ ବଜାର କରି। ନାଇଁ ମୁଁ ବଜାର କରି ନାହିଁ, କାଲି ପୁରା ମୋ ଗୋପାଳର ଜନ୍ମଦିନ, ତା ପାଇଁ ତ ଡ୍ରେସ୍ ଆଣିବି ନା, ତା ପାଇଁ ଡ୍ରେସ୍ ନ ଆଣି ମୁଁ ରହିପାରିବି। ସେଥିପାଇଁ ମୁଁ ଚାଲିଲି ତା ପାଇଁ ଡ୍ରେସ୍ ଆଣିବା ପାଇଁ। ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ଏତେ ସାରା ଗହଳି, ତା ଭିତରେ ବି ମୁଁ ତା ପାଇଁ ଡ୍ରେସ୍ ବାଛି ଦେଇଥିଲି। ଘରକୁ ଗଲେ ଦେଖେଇବି। ତାପରେ ମୁଁ ଆସିଲି ଫୁଲ ଦୋକାନକୁ। ଫୁଲ ଦୋକାନରୁ କିଛି ଫୁଲ ନେବାର ଥିଲା, ମାର୍କେଟରୁ ଆଣି ଦେଇଥିଲି ଫୁଲ। ଏଠୁ ମୋର ଖାଲି ତୁଳସୀ ଆଉ ଆମ୍ବପତ୍ର କିଛି ନେବାର ଥିଲା। ଆମ୍ବପତ୍ର ଦୁବ ଏମିତି କିଛି କିଣାକିଣି କରିଦେଇଥିଲି। ଏଠି ବି ବହୁତ ସାରା ଭିଡ଼ ଥିଲେ। ଏତେ ଲୋକ ଯେ କାଲି ପୂଜା ଯେହେତୁ ଅଛି ସେଥିପାଇଁ ତ ଗହଳି, ବହୁତ ସାରା ଗହଳି, ସବୁଥିରେ ଗହଳି ଥିଲା। ତ କିଣାକିଣି କରିସାରିଲା ପରେ ଆମେ ବାହାରିଲୁ ଗୋଟେ ଦୋକାନକୁ। ଆମର କିଛି ଗ୍ରୋସରୀ ନେବାର ଥିଲା, ସେଠୁ ବି ଆସି କିଛି ଜିନିଷ କିଣିବା ପାଇଁ ଦେଖିଲି। ଦେଖିକି ମୋର ଯାହା ବି ଘର ପାଇଁ କିଛି ଜିନିଷ କିଣିବାର ଥିଲା କିଣାକିଣି କରିସାରିଥିଲି। କରିକି ମୁଁ ଆସିକି ଘରେ ପହଞ୍ଚିଗଲି। କ'ଣ କ'ଣ ଆଣିଛି ନା, ଏଇଟା କିଛି ତୁଳସୀ ଆଣିଛି କାନ ପାଇଁ, ଆଉ ତା ସହିତ ଫୁଲ, ଆମ୍ବ ଡାଳ ଏମିତି କିଛି ଆଣିଛି। ଆପଣମାନେ ତ ଖାଲି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ କାହ୍ନା ପାଇଁ ଗୋଟେ ଡ୍ରେସ୍ଟା ଆଣିଥିଲି। ଡ୍ରେସ୍ଟା କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏଠି ମୋର ଆଉ କାହ୍ନା ପାଇଁ ଆଣିଥିଲି ଗୋଟେ ମୁକୁଟ ବି ଆଣି ଦେଇଥିଲି। ସୁନ୍ଦର ଦେଖାଯାଉଥିଲା ମୁକୁଟଟେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କହିବେ। ମୁଁ କାଲି କାହ୍ନାକୁ ପିନ୍ଧେଇ ସାରିଲା ପରେ ଆପଣଙ୍କୁ ସେୟାର କରିବି ଭିଡ଼ିଓ କରିକି କେମିତି କ'ଣ ମୁଁ କରିଛି କାହ୍ନାର ପୂଜା କାଲିକି। ଏସବୁ କିଣିକି ଯାହା ବି ଆଣିଥିଲି ତାକୁ ସବୁ ବାବାଙ୍କୁ ଦେଖେଇଦେଲି। ଏଇଟା ମୁଁ ସବୁ ଆଣିଛି ବାବାଙ୍କୁ ଦେଖେଇଲି। ଦେଖେଇଲା ପରେ ଏଇ ଯେଉଁ ଲଡ଼ୁ ପାଇଁ ବାବା କହିଲେ ଭୋଗ ପାଇଁ କ'ଣ ଆଣିଛୁ ନା, ଲଡ଼ୁ ଆଉ ଉଖୁଡ଼ା ଆଣିଛି, ଆଉ ଯାହା ଯାହା ଭୋଗ ଦରକାର ମୁଁ ଘରେ ବନେଇଦେବି କହିଲି। ତାପରେ ମୟୂରପୁଚ୍ଛ ବି ଆଣି ଦେଇଥିଲି।